आज ହେଉଛି ପୋଢ଼ୁଆଁ ଅଷ୍ଟମୀ। ଯେହେତୁ ଆମେ ବାଙ୍ଗାଲୋରରେ ଅଛୁ, ଓଡ଼ିଶାର ପିଠା ଓ ମିଠାର ସ୍ୱାଦ ତ ଆମେ ପାଇପାରିବୁ ନାହିଁ। ସେଥିପାଇଁ ଆମେ ଭାବିଲୁ କୁଆଡ଼େ ଗୋଟେ ବୁଲିଯିବା। ଆମର ପ୍ରଥମ ମିନି ବ୍ଲଗ୍, ମୁଁ ରାଜୁ, ମୋ ସହିତ ମୋ ଧର୍ମପତ୍ନୀ ଜ୍ୟୋତ୍ସ୍ନା ରାଜ, ଆମର ଏକମାତ୍ର ସୁକନ୍ୟା ଶୁଭଶ୍ରୀ ସହିତ ତାଙ୍କର ଅଙ୍କଲ ଆଣ୍ଟି ବାହାରି ପଡ଼ିଲେ। ଚାଲୁ ଚାଲୁ ରଖିଥିଲି ମନଟାକୁ ନିଜେ ଭାଇମାନେ ଆମେ କାର୍ ବୁକିଂ କରିକି 28 କିଲୋମିଟର ଆସିବା ଜାଗାରେ ଶେଷରେ ପହଞ୍ଚିଗଲୁ। ଇଏ ହେଉଛି ବାଙ୍ଗାଲୋରର ଓଲ୍ଡ ଏୟାରପୋର୍ଟ ରୋଡ଼, ମୁର୍ଗେଶପାଲିଆ ରାମଗିରି ଫେମସ୍ ଶିବ ଟେମ୍ପଲ୍। ଆଜ୍ଞା, ଏଠି ରହିଛି 4ଟି ବଡ଼ ଗୁମ୍ଫା। ବଡ଼ ଗୁମ୍ଫା ସହିତ ରହିଛି ଗୋଟିଏ ଗଣେଶ ଷ୍ଟାଚୁ, 65 ଫୁଟର ଗୋଟିଏ ଶିବଙ୍କର ଷ୍ଟାଚୁ ରହିଛି। ପ୍ରଥମେ ଭାଇ ଆମେ ଯେତେବେଳେ ଏଣ୍ଟ୍ରି ମାରିଲୁ ଭାଇ ଏଠି ଏଣ୍ଟ୍ରି କରୁ ପକେଟରୁ 1200 ଟଙ୍କା ଗଲା। କ'ଣ ଭାବିଲ ମ କୁଆଡ଼େ ଗଲା? କି ଏଣ୍ଟ୍ରି ଟିକେଟ୍ ମ ଏଠି ଜଣକା 300 ଲେଖାଏ। ଆମେ 5 ଜଣ ଆସିଛୁ, ମୋ ଝିଅକୁ ଲଗେଇକି 5 ଜଣ, କିନ୍ତୁ 4 ଜଣଙ୍କ ପଇସା ଆମେ ଦେବୁ। ଏଠି ଛୋଟ ଛୁଆଙ୍କ ପାଇଁ ବିଲକୁଲ ଫ୍ରି, ଜଣକା 300 ଲେଖାଏଁ। ଆଜ୍ଞା 300 ଲେଖାଏଁ ଦେଲୁ, ସେଥିପାଇଁ ପକେଟରୁ 1200 ଟଙ୍କା କି ଏଣ୍ଟ୍ରି ଟିକେଟ୍ ପାଇଁ ଆମେ 1200 ଟଙ୍କା ଦେଲୁ। ଏହି ଟିକେଟ୍ରେ ଆମେ ବୁଲିବୁ 4ଟି ଗୁମ୍ଫା ସହିତ ଶିବଙ୍କ ପାଖରେ ଦର୍ଶନ କରିବୁ, କିଛି ଫଟୋ ଉଠେଇବୁ, ତା ସହିତ କିଛି ଭିଡ଼ିଓ କରିବୁ, ଆଉ କିଛି ରିଲ୍ସ ବନେଇବୁ, ମଜା କରିବୁ। ସେଥିପାଇଁ ଆମେ ଏଇ 300 ଟଙ୍କାଟି ଏଠି ଦେଲୁ। ଆଜିର କ୍ୟାମେରା ପର୍ସନ ମୋର ଅତି ପ୍ରିୟ ଧର୍ମପତ୍ନୀ ଜ୍ୟୋତ୍ସ୍ନା ରାଜ।